ভিডিওরে কিছু দেখাইছু কিছু মেଣ୍ଢା ଛୁଆ ତା ସହିତ କିଛି ନେଲୁର ଝୁଡିପିର ଗୋଟେ ମେଣ୍ଢା ବୋଦା। ତେଣୁକରି ଏମିତି କିଛି ଦେଖେଇଛୁ ଭିଡ଼ିଓ ଯାହାକି ଏ ଲୋକାଲିଟିରେ କେହି ଜଣେ ଭାଇ ରଖିଥିଲେ। ତେଣୁକରି ସେ ଭିଡ଼ିଓ କିଛି ପଠେଇ ଦେଇଥିଲେ, ତାଙ୍କ ପ୍ରପର ଲୋକେସନ୍ ଆଡ୍ରେସ୍ କିଛି ନାହିଁ ଆମ ପାଖରେ। ଯେହେତୁ କେବଳ ଆମେ ଭିଡ଼ିଓଟିକୁ ଶୋ ପାଇଁ ଦେଖେଇଛୁ, ଏଥିରୁ କୌଣସି ଜିନିଷ ବିକ୍ରି ନାହାନ୍ତି। ଯଦି ବି ସେଲ୍ସ ପାଇଁ ଥିବେ ସେ ଭାଇ ଯଦି ଦେଖୁଥିବେ ଭିଡ଼ିଓ ତାହେଲେ ସେମାନେ କମେଣ୍ଟ ବକ୍ସରେ କିଛି କମେଣ୍ଟ କରିପାରିବେ, ନହେଲେ ତ କୌଣସି ସେଲ୍ସ ପାଇଁ କିଛି ନାହାନ୍ତି ଜନ୍ତୁ। ଆମେ କେବଳ ଶୋ ପାଇଁ ଆପଣଙ୍କୁ ଦେଖାଉଛୁ। ଭଲ ଅଛନ୍ତି ଜନ୍ତୁ, ଯାହା ବି ରଖିଛନ୍ତି ସେ 2-4ଟା 5ଟା କି ରଖିଛନ୍ତି ଭାଇ ଜଣେ ପୋଷିକି, ତେଣୁକରି ସେ ଭଲ ଅଛନ୍ତି। ଯଦି ଏଇଭଳିଆ ଜନ୍ତୁ କିଛି ପୋଷିକି ରଖିବାକୁ ଚାହୁଁଛନ୍ତି ତାହେଲେ ଯୋଗାଯୋଗ କରିପାରିବେ, ନାଇଁ ତ କିଣିବାର ଥିଲେ ସେ ଲୋକେସନ୍ ଅଲଗା ଅଲଗା ଲୋକେସନ୍ ଭିଜିଟ୍ କରନ୍ତୁ।